Welcome back to my channel, ଅମିୟକା ମଧୁମିତା blog channel. ଆପଣମାନଙ୍କୁ ଆମ ଚ୍ୟାନେଲ୍କୁ ସ୍ୱାଗତ। ଆପଣମାନେ ଫୁଲ୍ ଭିଡ଼ିଓକୁ ଟିକେ ଦେଖନ୍ତୁ। ଆପଣମାନେ ସପୋର୍ଟ କରିଲେ ହିଁ ଆମେ ଆଗକୁ ଯାଇପାରିବୁ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁକିଛି ଆମର ଦରକାର। ଆଜି ଷ୍ଟାର୍ଟ କରିବାକୁ ଯାଉଛୁ ଆଜିର ବ୍ଲଗ୍। ଆପଣ ଦେଖନ୍ତୁ, ଆଜି କୁଆଡ଼େ ବାହାରୁଛନ୍ତି ମଧୁ, କୁଆଡ଼େ ବାହାରୁଛନ୍ତି ଆଜି, ପୁରା ରେଡ଼ି ହେଇକିରି କୁଆଡ଼େ ବାହାରୁଛନ୍ତି ଆଜି ଦେଖନ୍ତୁ। ସାନ୍ଭି ମାମା ବି ଆମର ରେଡ଼ି ହେଇସାରିଲେଣି। ଚଷମା ପୁରା ଆଖିରୁ ଖୋଲୁନାହାନ୍ତି ସେ, ଚଷମା ଲଗେଇକି ପୁରା ରେଡ଼ି ହେଇକି ବାହାରିଲେ। ମଧୁ ମ୍ୟାଡ଼ାମଙ୍କ ସରୁନାହିଁ। ଆକ୍ଚୁଆଲି ମଧୁ ମ୍ୟାଡ଼ାମ ଯେଉଁଠିକି ବାହାରନ୍ତି, ତାଙ୍କୁ ମାନେ ଆଗରୁ ଘଣ୍ଟାଏ 2 ଘଣ୍ଟା ଆଗରୁ ତାଙ୍କୁ କହିବା ପାଇଁ ପଡ଼ିବ ଯେ କେଉଁଠିକି ଯିବେ ସେ। କୁଆଡ଼େ ବି ଯଦି ବାହାରନ୍ତି, ତାଙ୍କୁ ଘଣ୍ଟାଏ, ମିନିମମ୍ ଘଣ୍ଟାଏ ଆଗରୁ କହିବା ପାଇଁ ପଡ଼ିବ। ନହେଲେ ତାଙ୍କ ରେଡ଼ି ହେବାରେ ଘଣ୍ଟାଏ 2 ଘଣ୍ଟା ପଳେଇବ। ତୁମେ ଯେଉଁ ଜାଗାକୁ ଯିବ ବାହାରିଥିବ, ସେ ଜାଗା ବି ଗଲାବେଳକୁ ତୁମେ ସେଠି ସବୁ ସରିଯାଇଥିବ। ଆଉ ଏପଟେ ସାନ୍ଭି ମାମା ଆମର ପୁରା ରେଡ଼ି ହେଇକିରି, ଖେଳିକିରି, ସବୁ ଖେଳା କୁଟା କରିକି ସବୁ ଅଳିଆ ମଳିଆ କଲେଣି, ତାଙ୍କ କଥା କୁହନି। ଆଉ ଏପଟେ ତ ମଧୁ ମ୍ୟାଡ଼ାମ୍ ତାଙ୍କର ରେଡ଼ି ହେବାରେ ଚାଲିଛନ୍ତି, ନିତ୍ୟକର୍ମ କରିବାରେ ବ୍ୟସ୍ତ। ତାଙ୍କର ସରୁନାହିଁ। ଏବେ ସାନ୍ଭି ମାମାର ଦୁଷ୍ଟ ହେଉଛି, ସେଥିପାଇଁ ସବୁ ଅଳିଆ ମଳିଆ କରିଦେଇ ସବୁ ତାକୁ ପୁଣି ମଧୁ ମ୍ୟାଡ଼ାମ୍ ସାଇ ସୁଜା କରୁଛନ୍ତି। ଏବେ ମଧୁ ମ୍ୟାଡ଼ାମକୁ ପଚାରିବି କୁଆଡ଼େ ଯିବେ। ତାଙ୍କର ଏଇସବୁ ଜିନିଷରେ ମଧୁ ମ୍ୟାଡ଼ାମଙ୍କୁ ବହୁତ ସମୟ ଯାଏ। ଏତେ ସମୟ ବି ନିଅନ୍ତିନି, ତଥାପି ଟିକେ ସମୟ ଲାଗେ। ସେ ଯେଉଁଠିକି ବି ଯାଆନ୍ତି, ନେଟ୍ ଆଣ୍ଡ କ୍ଲିନ୍, ସବୁବେଳେ ସଫା ସୁତୁରା, ମେକଅପ୍, ଲାଇଟ୍ ମେକଅପ୍ ନିଅନ୍ତି, କିନ୍ତୁ ଏସବୁ ଜିନିଷରେ ଟିକେ ସମୟ ଯାଏ ତାଙ୍କର। ତାଙ୍କୁ ଟିକେ ଭଲ ଲାଗେ। ଆକ୍ଚୁଆଲି ତାଙ୍କୁ ଭଲ ଲାଗେ, ମୋର ବି ଟିକେ ପସନ୍ଦ। ମଧୁ ମ୍ୟାଡ଼ାମ କୁଆଡ଼େ? ମଧୁ ମ୍ୟାଡ଼ାମକୁ ପଚାରିବି ମୁଁ କୁଆଡ଼େ ଯିବେ, ସେ କ'ଣ କହିବେ ଶୁଣିବେ ଆପଣ। ଟିକେ ଅନେଇଲେ ମଧୁ ମ୍ୟାଡ଼ାମ ଇଆଡ଼େ। କୁଆଡ଼େ ଯିବେ? କୁଆଡ଼େ ଯିବେ ଆପଣ? ଘରକୁ ଯିବେ। ରେଡ଼ି ହେଉଛନ୍ତି ସବୁ, ସାଇ ସୁଜା ପୁଣି ସବୁ, ମାନେ ରେଡ଼ି ହେବା ପାଇଁ ସବୁ ଅଳିଆ ମଳିଆ ହେଇକି ଥିଲା। ଏବେ ସବୁ ରେଡ଼ି ହେବା ସରିଗଲାଣି, ଏବେ ସବୁ ସାଇ ସୁଜା ହେବ, ମାନେ ଡବଲ୍ କାମ। ଯାହା ମଧୁ ମ୍ୟାଡ଼ାମ୍ କରିନଥିଲେ, ତାହା ତିନି ଡବଲ୍ ଆମର ସାନ୍ଭି ମାମା କରିଦେଇଛନ୍ତି। ଏବେ ଗାଁକୁ ଆସିଗଲୁ। ଗାଁକୁ ଆସିକି ଇଏ ହେଲେ ମାନେ ମୋ ବାବା ଆଉ ମଧୁମିତାଙ୍କ ଶ୍ୱଶୁର, ମାନେ ସେ ବି ବାପା। ମଧୁମିତାଙ୍କ ଶ୍ୱଶୁର ମୋର ବାପା। ଆଉ ସାନ୍ଭି ମାମା ତାଙ୍କ ଜେଜେଙ୍କ ପାଖରେ ଗେଲ ହେଉଛନ୍ତି। ମୋ ଜେଜ ବି ଭାରି ଖୁସି। ଜେଜେଙ୍କର ହସ ବାହାରୁଛି, ମାନେ ଅଲଗା ପ୍ରକାର। ନାତୁଣୀକୁ ଦେଖି ଜେଜର ପୁରା ଭାରି ଖୁସି, ମନ ଖୁସି। ତାପରେ ମୀନା ବଜାର ଯାଇଥିଲୁ। ଇଭିନିଂ ଟାଇମ୍ରେ ଗଲୁ ମୀନା ବଜାର ବୁଲିବା ପାଇଁ। ସାନ୍ଭି ମାମା ଆମର ଯାଉ ଯାଉ, ମାନେ ପହଞ୍ଚିଲେ ତ ଆଗ ଦେଖିଦେଲେ ଏଇ ଗାଡ଼ି ଚକିରି ପଡ଼ିଛି, ତା ଦେହରେ ବସିଗଲେ। ଆଗ ବସିଗଲେ ଯେ ମାନେ ପୁରା ଏତେ ଭାବ ବିହ୍ୱଳ ହେଇଗଲେ ଯେ ଆଉ ସେ ଗାଡ଼ିରୁ ଆଉ ଓହ୍ଲେଇବାର ନାଁ ଧରିଲେ ନାହିଁ। ବହୁତ କଷ୍ଟରେ ତାଙ୍କୁ ଧରା, ମାନେ କାଢ଼ିକିରି ଆଣିଲୁ। ଏପଟେ ଶାଶୁ ବୋହୂ 2 ଜଣ ଯାକ, ଶାଶୁ ମାନେ ମୋର ମା, ମଧୁ ମ୍ୟାଡ଼ାମଙ୍କର ଶାଶୁ, 2 ଜଣ ଯାକ ଯାଇଛନ୍ତି ବୁଲିବା ପାଇଁ ମୀନା ବଜାର। ଆମ ଗାଁ ପାଖରେ ଗୋଟେ ଛୋଟିଆ ମୀନା ବଜାର ପଡ଼ିଥିଲା। କେବେ ପଡ଼େନି, ଏଇ ବର୍ଷ ନୂଆ ପଡ଼ିଛି। ଯାହା ହଉ, ଭଲ ବି ହେଇଥିଲା। चला चला चला, ଗାଡ଼ି ଚଲା। ତାପରେ ସାନ୍ଭି ମାମା ଆଉ ଓହ୍ଲଉନାହାନ୍ତି ଗାଡ଼ିରୁ, ଜମା ଓହ୍ଲେଇବାର ନାଁ ଧରୁନାହାନ୍ତି। ଏବେ ଶାଶୁ ବୋହୂ ମିଶିକି ମୀନା ବଜାର ବୁଲୁଛନ୍ତି। ଭାରି ଖୁସି, ଭିତରେ ଭିତରେ ଖୁସି ଅନୁଭବ କରୁଛନ୍ତି। ଯାହା ହଉ, ଏତେ ଦିନ ପରେ ମୋ ବୋହୂ ଆସିଛି, ସାଙ୍ଗ ହେଇ ବୁଲୁଛନ୍ତି। ସାନ୍ଭି ମାମା ଗାଡ଼ିରୁ, ଆକ୍ଚୁଆଲି ଗାଡ଼ି ସେଠୁ ଚକିରିରେ ବୁଲୁଥିଲା, ସେ ଚକିରିରୁ ଓହ୍ଲେଇବାକୁ ଭାରି କଷ୍ଟ ହେଲା। ତାପରେ ଏପଟେ ଗୋଟେ ବେଲୁନ୍ ଲାଗିଥିଲା, ସେ ବେଲୁନ୍ରେ ଯାଇକି ଚଢ଼ିବାରେ ବ୍ୟସ୍ତ। ଚଢ଼ି ପାରୁନାହାନ୍ତି, ସେଇଥିରେ କଷ୍ଟ କଷ୍ଟ ହେଇକି ଚଢ଼ୁଛନ୍ତି। ସେ ଆକ୍ଚୁଆଲି ଏକ୍ସପିରିଏନ୍ସ ଅଛି। ସ୍ଲୋ ଛୋଟ ପିଲା, ଏସବୁ ବଡ଼ ପିଲାମାନେ ଅଛନ୍ତି, ସେଥିପାଇଁ ନାଚି କୁଦିକିରି ପଳାଉଛନ୍ତି, ଇଏ ଯାଇପାରୁନି। ତାପରେ ସେ ଜ୍ୟାକେଟ୍ଟା ପିନ୍ଧିଛି, ତାକୁ ସାଇଜ୍ ସୁଜା ହେଉନାହିଁ, ଅଖାଡ଼ୁଆ ହେଉଛି। ତଥାପି କଷ୍ଟମଷ୍ଟରେ ଲାଇନ୍ ଲେବୁଲ୍ କରି ପଳାଉଛି, କାହିଁକିନା ତାର ଏକ୍ସପିରିଏନ୍ସ ହେଇଯାଇଛି। ପ୍ରଥମ ଥର ଯେଉଁ ଯାଇଥିଲା ଆମର ବାଲିଯାତ୍ରା, ବାଲିଯାତ୍ରାରେ ତାର ଏକ୍ସପିରିଏନ୍ସ ହେଇଯାଇଛି। ସେ ଯେଉଁ ବର୍ଡ଼ର ଅଛି, ଯେଉଁ ଫିତା ଦିଆହେଇଛି, ସେ ଫିତାକୁ ଧରିକିରି ସେ ଗୋଡ଼ ରଖିକି, ହାତ ରଖି ଚଢ଼ିକିରି ପଳାଉଛି। ଗୋଟେ ରାଉଣ୍ଡ ଆକ୍ଚୁଆଲି ମାରି ସାରିଲାଣି, ଇଏ ସେକେଣ୍ଡ ରାଉଣ୍ଡ ପଳାଉଛି। ଭାରି ଖୁସି ଏଇଥିରେ ବସିବ। ଖସିବ, ଏମିତି ବାଗରେ ଖସିବ ଯେ ପୁରା ମୁହଁ ମାଡ଼ି ହେଇକି ପଡ଼ିବ, କିନ୍ତୁ ଭାରି ଖୁସି। କି ହସ ବାବାରେ, ପ୍ରବଳ ହସ। ତାଙ୍କୁ ଡାକିଲେ ମନା କରିଦେଉଛି, ନା ମୁଁ ଯିବି ନାହିଁ। ତାଙ୍କୁ ଡାକିଲେ କ'ଣ, ନା ମୁଁ ଯିବି ନାହିଁ, ପଳଉଛି ବା। ପାଖକୁ କାଳେ ଆସିଲେ ଟାଣିଦେବେ, ନେଇ ଆସିବେ ବୋଲିକିରି ସେ ସିଆଡ଼େ ସିଆଡ଼େ ପଳଉଛି। ଚଢ଼ୁଛି କେମିତି ଦେଖ, ବାଗେଇକିରି ହାତ ମାରିକିରି। ହଁ, ଆସ୍ତେ ଆସ୍ତେ ତାର ଚଢ଼ିବାରେ ବ୍ୟସ୍ତ, ଭାରି ଖୁସି। ଜମା ସେ ବେଲୁନରେ ଓହ୍ଲଉ ନାହିଁ, ଡେଇଁବ ବୋଲିକିରି ଓହ୍ଲେଇବାକୁ ନାରାଜ। ଚଢ଼ୁଛି। ସେ ବାଲିଯାତ୍ରାରୁ ପୁରା ଏକ୍ସପିରିଏନ୍ସ ପାଇଯାଇଛି, କେମିତି ଗୋଡ଼ ରଖିକି, କେମିତି ଧରିକିରି ଚଢ଼ିବ, ସେ ପୁରା ଏକ୍ସପିରିଏନ୍ସ ପାଇଯାଇଛି। ଚାଲ ଯିବା ଏବେ ଫାଷ୍ଟଫୁଡ଼୍ ଖାଇବା। ଫାଷ୍ଟଫୁଡ଼୍ ଖାଇବା କ'ଣ, ଆକ୍ଚୁଆଲି ମଧୁ ମ୍ୟାଡ଼ାମ୍ ଠୁଙ୍ଗା ପୁରୀ ଖାଇବେ ବୋଲି ଯାଇଥିଲେ, ଠୁଙ୍ଗା ପୁରୀ ମିଳିଲା ନାହିଁ, ଭାରି ମନ ଦୁଃଖ। ଠୁଙ୍କା ପୁରୀ ଖାଇବେ ସେ। ଆକ୍ଚୁଆଲି ସେ ଯେଉଁ ମସଲା ପୁରୀ ଥୁଆ ହେଇଛି, ସେ ଠୁଙ୍କା ପୁରୀ ଭଳିଆ ଦେଖାଯାଉଛି। ବାପା ଆମର ଦେଖିଦେଇଛନ୍ତି, ଯିଏକି ମଧୁର ଶ୍ୱଶୁର, ସେ ଦେଖିଦେଇ ଯାଇଛନ୍ତି ଯେ ହଁ, ଠୁଙ୍କା ପୁରୀ ବିକ୍ରି ହେଉଛି। କିନ୍ତୁ ସେଇଟା ଠୁଙ୍କା ପୁରୀ ନୁହଁ, ସେଇଟା ହେଲା ମସଲା ପୁରୀ। କିନ୍ତୁ ମଧୁ ମ୍ୟାଡ଼ାମ୍ ଠୁଙ୍କା ପୁରୀ ଖାଇବେ ବୋଲି ଆସିଥିଲେ। ଏବେ ସାନ୍ଭି ମାମା ତାଙ୍କର ଖାଉଛନ୍ତି। ତାଙ୍କୁ ରାଗ ଲାଗୁଛି, କିନ୍ତୁ ୟମି ୟମି ହେଉଛନ୍ତି। ଓହ, କି ରାଗ! ଏବେ ମଧୁ ମ୍ୟାଡ଼ାମ୍ ଠୁଙ୍କା ପୁରୀ ଖାଇବେ ବୋଲିକି ଭାରି ମନ ଦୁଃଖରେ ବସିଛନ୍ତି, ବହୁତ ମନ ଦୁଃଖ। କହିଲା ବେଳକୁ ରାଗିକିରି ଅନଉଛନ୍ତି। ଆପଣମାନେ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦ ହିଁ ମୋ ପାଇଁ ବହୁତ କିଛି। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।